ବିଜେଡିର ସାଙ୍ଗଠନିକ ପଦବୀ ଓ ଛାମୁଆ ସଂଗଠନ ପାଇଁ ଆରମ୍ଭ ହୋଇଯାଇଛି କସରତ। କାହାକୁ କେଉଁ ପଦ ମିଳିବ ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ମିନତୀ ବେହେରା ମହିଳା କମିଶନର ଅଧ୍ୟକ୍ଷ ହେବା ପରେ ଖାଲି ପଡ଼ିଛି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପଦ। ଆଉ ଏହି ପଦ ପାଇଁ ରେସ୍ରେ ଆଗରେ ରହିଛନ୍ତି ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ଦାୟିତ୍ୱରେ ଥିବା ସୁଲତା ଦେଓ। ସେହିପରି ଦଳର ଅନ୍ୟ ଦୁଇ ଛାମୁଆ ସଂଗଠନ ଛାତ୍ର ଓ ଯୁବ ସଭାପତି ପାଇଁ ମଧ୍ୟ ଦୌଡ଼ ଲାଗି ରହିଛି। ପ୍ରାୟତଃ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ସୁପ୍ରିମୋଙ୍କ ମୋହରକୁ ଅପେକ୍ଷା ଥିବା କୁହାଯାଇଛି। ଯୁବ ସଭାପତି ରେସ୍ରେ ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ସୁଶାନ୍ତ ରାଉତଙ୍କ ନାଁ ଆଗରେ ଥିବା ବେଳେ ଛାତ୍ର ସଭାପତି ରେସ୍ରେ ରହିଛନ୍ତି କଟକର ଦୁଇ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ବିଧାୟକ ସୌଭିକ ବିଶ୍ୱାଳ ଓ ଛାତ୍ର ଜନତା ଦଳର ମହାସଚିବ ହରିଶଙ୍କର ରାଉତ ଏବଂ ପାର୍ଥ ସାରଥୀ ମୁଦୁଲି। ତେବେ ସବୁକିଛି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଥିବା ବେଳେ ସଂଗଠନକୁ ଆଗକୁ ନେବାର ଦକ୍ଷତା ରଖୁଥିବା ଚେହେରାକୁ ହିଁ ପ୍ରାଥମିକତା ମିଳିବ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ଯୁବ ଛାତ୍ର ମହିଳା ଆମର ଯେତେ ଫ୍ରଣ୍ଟାଲ ଅର୍ଗାନାଇଜେସନ ଅଛି ସେ ଫ୍ରଣ୍ଟାଲ ଅର୍ଗାନାଇଜେସନକୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରାଯିବ ନିଶ୍ଚିତ ଭାବରେ ସଭାପତି ଗୁରୁତ୍ୱ ଦେବେ। ଦଳର ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ସଭାପତିଙ୍କ ମାର୍ଗଦର୍ଶନକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ତେବେ ଏସବୁ ପରେ ବି ସବୁବେଳେ ନବୀନଙ୍କ ନିଷ୍ପତ୍ତି ଚର୍ଚ୍ଚା ଓ ଆଲୋଚନାଠୁ ଅନେକ ଭିନ୍ନ ହୋଇଥାଏ। ଦକ୍ଷତା, ଆନୁଗତ୍ୟ, ଶିକ୍ଷାଗତ ଯୋଗ୍ୟତା ଭଳି ଅନେକ ନେତାଙ୍କୁ ବାଦ ଦେଇ ଅନ୍ୟ କିଛି ବ୍ୟକ୍ତିବିଶେଷକୁ ବାଛି ବିଭିନ୍ନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି ନବୀନ। ମାତ୍ର ବର୍ତ୍ତମାନ ଦଳ ପଞ୍ଚମ ପାଳିରେ ପଦାର୍ପଣ କରିଥିବାରୁ ଆଶାୟୀ ନେତାଙ୍କ ଲିଷ୍ଟ ବଢ଼ିବାରେ ଲାଗିଛି। ତେଣୁ ଏଭଳି ପରିସ୍ଥିତିରେ ଛାମୁଆ ସଂଗଠନ ଲାଗି ନେତା ବାଛିବା ନବୀନଙ୍କ ପାଇଁ କାଠିକର ପାଠ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ।